ଅରୁଆ ଚାଉଳ କ'ଣ ପାଇଁ ନେଇଛି, ଆସନ୍ତୁ ଦେଖିବା କ'ଣ ରେସିପି ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ଅରୁଆ ଚାଉଳ ସହିତ ପଣସ ନେଇଛି, ପାଚିଲା ପଣସ। ତ ଆଜିର ରେସିପିରେ ପଣସ ପକୁଡ଼ି କରିବା। ତ ପଣସ ପକୁଡ଼ି କରିବା ପାଇଁ ଫାଷ୍ଟରେ ମଞ୍ଜିକୁ ଆଉ ପଣସକୁ ଅଲଗା ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କଲା ପରେ ମନେ ରଖିଥିବେ, ପାଣିଟା ଯେମିତି କମ୍ ରହିବ। ପୁରା ଛାଣିକି ବାହାର କରିଦେଇଥିବେ ଚାଉଳକୁ ପାଣିରୁ। ତାକୁ କମ୍, ଯେମିତି ପାଣି ଅଂଶଟା କମ୍ ହେବ, ନହେଲେ ଭଲସେ ହୁଏନି। ତ ସେଇଟା ହେଇସାରିଲା ପରେ ଆପଣ ସେଥିରେ କ'ଣ କରିବେ? ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ତା ଦେହରେ ଗ୍ରାଇଣ୍ଡରରେ ଭର୍ତ୍ତି କରିଦେଉଛି। ତା ସହ ଚିନି ଦେବେ। ଚିନି ଆପଣ ସ୍ୱାଦ ହିସାବରେ କମ୍ ଚିନି ଦେବେ, ଯେହେତୁ ଜ୍ୟାକ୍ ଫ୍ରୁଟ୍ଟା ମାନେ ପଣସ, ପାଚିଲା ପଣସ ବହୁତ ମିଠା ଥାଏ। ତ ସେଇ ହିସାବରେ ଆପଣ ଚିନି ପକାଇବେ। ଚିନି ପକାଇ ସାରିଲା ପରେ ତାକୁ ଭଲସେ ଆପଣମାନେ ଗ୍ରାଇଣ୍ଡ କରିଦିଅନ୍ତୁ। ମୁଁ ଗ୍ରାଇଣ୍ଡିଙ୍ଗ ହେଉଛି, ଦେଖନ୍ତୁ। ଗ୍ରାଇଣ୍ଡ କିଛି ସମୟ ହେଇସାରିଲା ପରେ ସ୍ମୁଥ୍ ପେଷ୍ଟ ହେଇଯିବ। ପେଷ୍ଟ ହେଇସାରିଲା ପରେ ତାକୁ ରଖିଦେବେ ଆପଣ, 10-15 ମିନିଟ୍ ଛାଡ଼ି ଦିଅନ୍ତୁ। ଟିକେ ହେଇସାରିଲା ପରେ ତାପରେ ଗୋଟେ କଡ଼େଇରେ ଆପଣ ତେଲ ଗରମ କରନ୍ତୁ। ତେଲ ଗରମ କରିସାରିଲା ପରେ ଗୋଲ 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 କରିକି ପକୁଡ଼ି ଛାଣି ଦିଅନ୍ତୁ। ଆଉ ଆର ଏଇ ଯେଉଁ ପକୁଡ଼ିର ମଜାଟା ନର୍ମାଲ୍ ପକୁଡ଼ି ଠାରୁ ବହୁତ ଅଲଗା ଲାଗେ। ତ ଏଇ ଦିନରେ ପାଚିଲା ପଣସ ଯେହେତୁ ମିଳୁଛି, ଆପଣମାନେ ୟାକୁ ଖାଆନ୍ତୁ, ପରିବାର ଲୋକଙ୍କୁ ବି ଖୁଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।